হ্যালো তো ভাই ধাইকিয়া তোতে ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ଧାଇକି ଆସିକିରେ ହଁ ହଁ ଯାଉଛି ଯାଉଛି କିସ ଏତେ ବଡ କାମଟେ କିସ ତୁ ହଉ ହଉ ଯାଉଛି କିସରା କହ ମୁଁ ତ ଆগে ବସ ତାପରେ କହିବି ବସ ବହୁତ ବଡ ଇମ୍ପୋର୍ଟାଣ୍ଟ କଥା ହଁ ପାଣ୍ଠି ପିଇଦେ এটা কিস এমতি লাগুଛି ତୁ ଏଇ ବୋତଲଟା ଧରେଇଦେଲି ନା ତତେ କିସ ଲାଗି ଏଟା ଖାଲି ରାତିରେ ମୁଁ ମୁତିକି ରଖିଛି ଏଇ ଗୁଣ ଯୋଉ ମୁଁ ଏର ଆସେନି ଛାନି ଏଇ ଡାକିଛି ନା ଦେଖିଲା ଏର କଥା କହୁ ତତେ ମୁଁ କହ କିସ କହିବି କହ ତତେ ମୋ ଆଡେ ନା ବହୁତ ବଡ ଇମ୍ପୋର୍ଟାଣ୍ଟ କଥାଟା ଅଛି କିସ କଥା କହ କହିବି ଯଦି ତୁ ବିଶ୍ୱାସ କରିବୁ କହିକି ତ ଦେଖ ଝାଡା ଲାଗିଥିଲା ହଁ ଝାଡା ଗଲିନି ମୁଁ କଣ ପାଇଁ ମୋ ଇଚ୍ଛା ନା ତୋ ଇଚ୍ଛା ଏଇ ଫାଲତୁ କଥା ଯୋଉ ମୁଁ ଆସୁନି ଖାଲି ଅଟକୁଛି ବୋଲି ରହୁଛି ନହେଲେ ନା ଏଥର କେବେ ସତରେ ଇମ୍ପୋର୍ଟାଣ୍ଟ କଥା ମତେ କହ ଜଲ୍ଦି କଣ ମୋର କାମ ଅଛି ଆଜି ଖେଳତେ ଯିବାର ଅଛି କୁଣ୍ଡେଇ ହଉଥିଲା କିନ୍ତୁ ମୁଁ କୁଣ୍ଡେଇଲିନି କିସଟା ଜାଣିଛ ବାଲିଟା भाई यहाँ पे क्या हो रहा भाई ତୁ ଆର କଥା ଯୋଉ ତ ହଜି ଆସିନି ସତରେ ଏଇ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି କେତେ ବସୁଇ ହଉ ତୁ ଜଲ୍ଦି କହ ନା କଥା ମୁଁ ପାରୁ ନା ହଁ ତଥାପି ମୁଁ କାଠିକି ରହିବିନି କାହିଁକି ତୋ ମୁହଁ ଟିକେ ପାଇବିନି ଏଇ ବାର କଥା ଯୋଗୁଁ ମୁଁ ତ କତିକି ଟୋଟାଲି ଆସେନି ଦେଇଛି ରହୁନା ଗୋଟେ କଥା ଶୁଣି ଆଉ ଗୋଟେ କଥା ଶୁଣି ଯା ବାଲଟା ଶୁଣି ଦେଇକି ଯା ସେ ଫାଲତୁ କଥା ଆଉ କାହାକୁ କହିବୁ